ଘରକୁ ଗେଷ୍ଟ ଆସିଛନ୍ତି, କିଛି ମିଠା ନାହିଁ ତ? ଠିକ୍ ଅଛି, ବିନା ଗ୍ୟାସ୍ ଜଳେଇକି ଆପଣମାନେ ପ୍ରସ୍ତୁତ କରିପାରିବେ ମାତ୍ର 10 ଟଙ୍କାରେ 10 ମିନିଟ୍ରେ ଏଇଭଳି ସ୍ୱାଦିଷ୍ଟ ମିଠା, ଯାହାର ସ୍ୱାଦ ଭୁଲି ନହେଲା ପରି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ରେସିପି। ଏଥିପାଇଁ ମୁଁ ନେଇଯାଇଛି ଫାଷ୍ଟ ଗୋଟେ ବିସ୍କେଟ୍। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ମ୍ୟାରି ବିସ୍କେଟ୍ ନେଇଛି। ଆପଣଙ୍କ ପାଖରେ 10 ଟଙ୍କିଆ ବିସ୍କେଟ୍ ଯଦି ଥିବ ନା, ବାସ୍ ଆପଣ 2 ପ୍ୟାକେଟ୍ କିମ୍ବା ଗୋଟେ ପ୍ୟାକେଟ୍ ନେଇପାରନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯେତିକି କ୍ୱାଣ୍ଟିଟି ହିସାବରେ କରିବେ। ତ ତାପରେ ଆମେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଭାଙ୍ଗିଦେବା। ଏର ଗୋଟେ ମାନେ ବହୁତ ବଢ଼ିଆ କଥା ହେଉଛି କି ଏଥିରେ ଆମେ କିଛି ବି ସେମିତି ଜିନିଷ ୟୁଜ୍ କରିବାନି ଯାହାର ଦାମ ବହୁତ ବେଶୀ। ଏ ବହୁତ ନର୍ମାଲ, ବହୁତ କମ୍ ଟାଇମ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଆମେ ୟାକୁ ଏବେ ପକେଇ ନେବା ଗ୍ରାଇଣ୍ଡିଂ ଜାର୍ରେ। ଆଉ ପକେଇ ସାରିବା ପରେ ୟାର କଭର ଦେଇ ଦେଇକି ଆମେ ଗୋଟେ ପାଉଡ଼ର ବନେଇ ନେବା ଏଇ ବିସ୍କେଟ୍ର। ତ ଏଠି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ବିସ୍କେଟ୍ର ପାଉଡ଼ର ଆମର ବହୁତ ବଢ଼ିଆ ଭାବରେ ବନିଯାଇଛି। ଦେଖନ୍ତୁ, ଏକଦମ ଫାଇନ୍ ପାଉଡ଼ର। ତ ୟାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେବି। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ କ୍ଷୀରକୁ ଆଡ଼୍ କରିକିନା ୟାକୁ ଏମିତି ଗୋଟେ do ଭଳିଆ ବନେଇ ନେବା। ଏବେ ମୁଁ ଏଥିରେ ଦେଇଦେବି 2 ଚାମଚ ଯେତିକି ଚିନି, କାହିଁକିନା ବିସ୍କୁଟ୍ରେ ବି ଆଗରୁ ମିଠା ଥାଏ ନା, ତ ସେଥିପାଇଁ ଆପଣ ଯେତିକି ମିଠା ଖାଉଛନ୍ତି ସେଇ ହିସାବରେ ଦେଇପାରିବେ। ନହେଲେ ଆପଣ ଯେତେବେଳେ ଗ୍ରାଇଣ୍ଡିଂ କରୁଛନ୍ତି ନା ବିସ୍କୁଟ୍କୁ, ସେଇ ଟାଇମ୍ରେ ବି ଆପଣ ଚିନିକୁ ଗ୍ରାଇଣ୍ଡିଂ କରିକି ଏଥିରେ ପକାଇ ପାରିବେ। ତ ମୁଁ ଏଠି ଚିନିର ଗୁଣ୍ଡକୁ ପକାଇ ନେଲି। ତାପରେ ୟାକୁ ଭଲ ଭାବରେ ମିଶାଇକି ୟାର ଗୋଟେ ସଫ୍ଟ do ବନେଇ ନେଲି। ଏବେ ଆମେ କ'ଣ କରିବା? ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, ମାନେ ଟୁ ପାର୍ଟରେ ୟାକୁ ଆପଣ ଏମିତି ଡିଭାଇଡ଼ କରିଦିଅନ୍ତୁ। ତ ତାପରେ ଏଠି ଆପଣ ଦେଖିବେ ଯେ ଦେଖନ୍ତୁ, କେତେ ବହୁତ ସଫ୍ଟ ହେଇଛି। ୟାକୁ ନା ଆପଣ ଏମିତି ସଫ୍ଟ କରିକି ବନାନ୍ତୁ, କାହିଁକିନା ୟାକୁ ଆପଣ ଯେତେ ଅଧିକା ଟାଇମ୍ ରଖିବେ ନା, ଏଇଟା ସେତିକି ହାର୍ଡ଼ ହେଇଯିବ। ତ ଏମିତି ସଫ୍ଟ ରଖିଲେ ଆମକୁ ଘିଅର କିଛି ବି ଆବଶ୍ୟକତା ନାହିଁ। ତ ଏଠି ଆମେ ଗୋଟେ ଡୋକୁ ଏବେ ସାଇଡ଼୍ କରିଦେବା। ଏବେ ଆମେ ଆଉ ଗୋଟେ ଡୋରେ ପକାଇ ନେବା କୋକୋ ପାଉଡ଼ର ଗୋଟେ ଚାମଚ, ଆଉ ତା ସହିତ ଚିନି ବି ଗୋଟେ ଚାମଚ ଦେଇଦେବା, ମାନେ ଚିନିର ଗୁଣ୍ଡ। ତ ଆପଣ ଦେଇସାରିବା ପରେ ନା ୟାକୁ ଆପଣ ଭଲ ଭାବରେ ତା ସହିତ ମିକ୍ସ କରିନିଅନ୍ତୁ ଏମିତି। ବାସ୍, ହେଇଗଲା ଆମର ଏଠି ଗୋଟେ ଷ୍ଟଫିଂ ରେଡ଼ି। ତ ଏବେ ଆମେ କ'ଣ କରିବା? ୟାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଯଦି ଆପଣଙ୍କ ପାଖରେ କୋକୋ ପାଉଡ଼ର ନାହିଁ, ତାହେଲେ ଆପଣ ଟିକେ କଫି ପାଉଡ଼ର ଆଡ଼୍ କରିଦିଅନ୍ତୁ, କାହିଁକିନା କଫି ପାଉଡ଼ର ଟିକେ ପିତା ଥାଏ ନା, ସେଥିପାଇଁ। ଆପଣ ଚାହିଁଲେ ଚକୋଲେଟ୍ ସିରପ୍ ବି ଆଡ଼୍ କରିପାରିବେ। ତ ଏଠି ମୁଁ ଯେଉଁଟା ନର୍ମାଲ୍ do ଥିଲା ନା, ସେଇଟାକୁ ଆମେ ନେଇକିନା ଏମିତି ଆପଣ ଗୋଟେ ପଲିଥିନ୍ ନେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଫଏଲ୍ ପେପର୍ ଅଛି ତାହେଲେ ତ ଭଲ କଥା। ନାଇଁ, ଯଦି ନାହିଁ, ଏମିତି ମୋ ଭଳିଆ ଗୋଟେ ବଡ଼ ପଲିଥିନ୍ଟେ ନେଇଯାଆନ୍ତୁ। ତାପରେ ଆପଣ ୟାକୁ ଏମିତି ହାତ ସାହାଯ୍ୟରେ ଏମିତି ଟିକେ ତାକୁ ପ୍ରେସ୍ କରିଦିଅନ୍ତୁ ପ୍ରଥମେ। ପ୍ରେସ୍ କରିସାରିବା ପରେ ୟାକୁ ଏମିତି ଗୋଟେ ସେପ୍ ଦେଇଦେଇକି ଆମେ ୟାକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ୟାକୁ ପୁରା ପତଲା କରିକି ବେଲନ୍ତୁ। କିଛି ବି ମୋଟା କରିବା ୟାକୁ ଦରକାର ନାହିଁ। ଯେତେ ପତଲା କରିବେ ନା, ଏହାର ଟେଷ୍ଟଟା ସେତେ ହିଁ ବଢ଼ିବ। ତ ୟାକୁ ଏମିତି ଗୋଟେ ବଡ଼ ରୁଟି ପରିକା ଆମେ ବେଲି ନେବା। ତ ତାପରେ ଏଠି ଆମେ ଯେଉଁ ରଖିଥିଲେ ନା ଚକୋଲେଟ୍ର ଡୋଟାକୁ, ଏବେ ସେଇ ଡୋଟାକୁ ଏମିତି ତା ଭିତରେ ଦେଇଦେବା। ୟା ଉପରେ ମୁଁ ଏବେ ଦେଇଦେବି କିଛି କାଜୁ। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ କାଜୁ ନାହିଁ, ଅନ୍ୟ କିଛି ଡ୍ରାଇ ଫ୍ରୁଟ୍ସ ଅଛି କି ଯଦିଓ କିଛି ବି ଡ୍ରାଇ ଫ୍ରୁଟ୍ସ ନାହିଁ, ତାହେଲେ ବି ଆପଣ ୟାକୁ ବନେଇ ପାରିବେ, କିଛି ବି କଥା ନାହିଁ। ତ ତାପରେ ଏଠି ଆପଣ ଦେଖିପାରୁଥିବେ, ବିନା ଘିଅରେ ବି ଏଠି ଆମର ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଉଠିଯାଉଛି। ୟା ଉପରେ ମୁଁ କିଛି ଧଳା ରାଶିକୁ ଦେଇଦେବି ଏମିତି ସଜେଇ ନେଇକି। ୟାକୁ ମୁଁ ଭଲ ଭାବରେ ଏମିତି ଗୁଡ଼େଇ ନେବି। ଦେଖନ୍ତୁ, ଏମିତି ରୋଲ୍ ପରିକା ଆପଣ ୟାକୁ କରିଦିଅନ୍ତୁ। ଜରି ଉପରେ କିଛି ରାଶିକୁ ପକାଇ ଦିଅନ୍ତୁ ଆଉ ତାପରେ ତାକୁ ତା ଉପରେ ଏମିତି ଚିପକେଇ ଦିଅନ୍ତୁ। ଦେଖିଲେ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଗଲା ଆମର ଏଇଟା। ତ ଏବେ ଆମେ କ'ଣ କରିବା? ୟାକୁ ଏମିତି ହାଲକା ହାତରେ ସେଟ୍ କରିଦେଇକି ପୁଣି ଥରେ ସେଇ ପଲିଥିନରେ ନା ଏମିତି ଗୁଡ଼େଇକିନା ଆମେ ରଖିନେବା ଫ୍ରିଜ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଏଠୁ ସେଟ୍ ହେବା ପାଇଁ। 20 ମିନିଟ୍ ପରେ ଏଠି ମୁଁ ଏବେ ଫ୍ରିଜ୍ରୁ ଏଟାକୁ କାଢ଼ି ଆଣିଛି। ତ ଏବେ ଆମେ ମୁଁ ଆପଣଙ୍କୁ ୟାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ନା ଆଗ ଅପେକ୍ଷା ଏବେ ଟିକେ ହାର୍ଡ଼ ବି ହେଇଯାଇଛି। ଦେଖନ୍ତୁ, ୟାକୁ ଆମେ ଏବେ କଟ୍ ଲଗେଇବା। ବାସ୍, ଏଠି ଆପଣ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ସେ କଟିଯାଉଛି। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ୟାକୁ ଭାଙ୍ଗିକି ବି ଦେଖାଉଛି। ବହୁତ ସ୍ମୁଥ୍ ଟେକ୍ସଚର୍ ସହିତ ବହୁତ ଟେଷ୍ଟି ବାଲା ମିଠା। ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ୟାକୁ ଆପଣ ଗୋଟେ କଣ୍ଟେନରରେ ରଖି ନିଅନ୍ତୁ ଫ୍ରିଜ୍ରେ। ଆପଣ ୟାକୁ ମାସେ ପର୍ଯ୍ୟନ୍ତ ସେମିତି ବି ଖାଇପାରିବେ। ତ ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।